ଲେଖା ଓ ଲେଖକ ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ, ଅର୍ଥକୋଇଲି, ମୃଗୁଣୀ ଶ୍ରୁତି। ଗୋପାଳଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନନାଙ୍କ ବସ୍ତାନି, ବାଇ ନନାଙ୍କର ବୁଜୁଳି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ଭାଗବତ ଟୁଙ୍ଗିର ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି। ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କ ସବୁ ଗୋଟେ ବିଳାସ, ସୁନ୍ଦରୀ, ସବୁ ପ୍ରେମ ଉପରେ, ବର୍ଣ୍ଣନା ଉପରେ ତାଙ୍କର ଲେଖା ହେଇଛି। ଉପେନ୍ଦ୍ର ଭଞ୍ଜଙ୍କର ସବୁ ଇଏରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗୋଟେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ଉପରେ ତାଙ୍କ ରୂପ ଲାବଣ୍ୟକୁ ସେ ବର୍ଣ୍ଣନା କରିଛନ୍ତି। ପ୍ରେମ ସୁଧା, ଏରେ ପ୍ରେମ ଅଛି, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସପଞ୍ଚକ, ରସ, ରସିକ, ପ୍ରେମ, ବିଳାସ, ଏଗୁଡ଼ା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଫକୀରମୋହନ ସେନାପତି। ଛଅମାଣ ଆଠଗୁଣ୍ଠ, ମାମୁଁ ଲଛମା, ପ୍ରାୟଶ୍ଚିତ, ଅବସର ବାସରେ, ଉତ୍କଳ ଭ୍ରମଣ, ପୂଜା ଫୁଲ, ଉପହାର, ଧୂଳି। ତାପରେ ଅଛି ଗୋପୀନାଥ ମହାନ୍ତଙ୍କର 28ଟା ଲେଖା। ସେଟା ହେଉଛି ଅମୃତର ସନ୍ତାନ, ପରଜା, ରଣଧନ୍ଦଳ, ଯୁଦ୍ଧ, ଗୁପ୍ତଗଙ୍ଗା, ଲୟ ବିଲୟ, ସ୍ରୋତସ୍ୱତୀ, ସାତପଙ୍କ, ମାଟିମଟାଳ, ଧୂଳି ମାଟିର ସନ୍ଥ, ଦାନା ପାଣି, କିଛି କହିବାକୁ ଚାହେଁ, ନା ମନ ନାହିଁ, ଅନାମ, ମନରେ ନିଆଁ, ଅନଳ ନଳ, ଦିହୁତି, ମନଗହୀର ଚାଷ, ହରିଜନ, ମହାପୁରୁଷ, ସରସଜ୍ଜା, ତନ୍ତିକାର, ତିନିକାଳ, କାଳଶକ୍ତି, ଦୀପଜ୍ୟୋତି, ଉଡ଼ନ୍ତା ଖଇ, ବାଘେଇ। ତାପରେ ସାରଳା ଦାସଙ୍କର ଲେଖା ହେଉଛି ଓଡ଼ିଆ ଭାଗବତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚିକା। ଭୀମ ଭୋଇଙ୍କର ଆସିବ ଶ୍ରୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ନିଷେଧ ଗୀତା, ଭଜନମାଳା, ନିର୍ବୋଧ ସାଧନ, ଚଉତିଶ ମଧୁଚକ୍ର। ତାପରେ ହେଉଛି କବି ବର ରାଧାନାଥ ରାୟ। କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରୀ ବିୟୋଗ, ନନ୍ଦିକିଶୋରୀ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ ରଚିତ, ଉଷା। ସୁରେନ୍ଦ୍ରନାଥ ମହାନ୍ତି। କୃଷ୍ଣା ବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ପୃଥିବୀ, ରୁଟିୟ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ, ସବୁଜ ପତ୍ରର ଧୂସର ଗୋଲାପ, ମହାନଗରୀର ରାତ୍ରି, ଅନ୍ଧ ଦିଗନ୍ତ, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସ ଗତି, ଶେଷ କବିତା। ତାପରେ ବାପୁ, ଆଜୀବକର ଅଟ୍ଟହାସ୍ୟ, କାଳାନ୍ତର, ମହାନିର୍ବାଣ, ଅଚଳ ଯତନ, ନୀଳାଦ୍ରି ବିଜୟୀ, ଓଡ଼ିଆ ସାହିତ୍ୟର ଅର୍ଘ୍ୟ, ଆଦିପର୍ଯ୍ୟ, ଦୁଇ ସମାନ୍ତର, ଶତାବ୍ଦୀର ପର୍ବ, କବି ଓ ନର୍ତ୍ତକୀ। ଏଗୁଡ଼ା ସବୁ ଆଜି ଲେଖକର ଆମର ଅଛି।